ବୟସ୍ନେ ମହିଳାଙ୍କର ସାବିତ୍ରୀ ବ୍ରତ। ଉପାସ ରହିଲେ ସ୍ୱାମୀଙ୍କର ଲମ୍ବା ଜୀବନ ବି ଭଗବାନକେ ମାଗିଲେ। ନବଦମ୍ପତିଙ୍କ ଲାଗି ପାଲଟିଲେ ଉଦାହରଣ, ସିଆଡ଼େ ଗୁରୁଙ୍କ ଲାଗି କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ତାଙ୍କର ସ୍ୱାମୀଙ୍କ ଲମ୍ବା ଜୀବନ ଇଚ୍ଛା କରିକି ସାବିତ୍ରୀ ବ୍ରତ କରିଥିସନ୍। ଓଡ଼ିଆ ଘରର ସବୁ ସଧବା ନାରୀମାନେ ସ୍ୱାମୀଙ୍କର ଭଲ ଦିହିପା ଆର୍ ଭଲ ଜୀବନ ଇଚ୍ଛା କରିକି ସାବିତ୍ରୀ ବ୍ରତ ମନେଇଥିସନ୍। ଏତ୍କି ଭିତରେ ଏବେକାର ସମାଜ ଲାଗି ଉଦାହରଣ ପାଲଟିଛନ୍ ବଲାଙ୍ଗୀର ସାଲେପାଲି ବୃଦ୍ଧାଶ୍ରମର ମହିଳାମାନେ। ଇ ବୟସ୍ନେ ବି ସ୍ୱାମୀଙ୍କର ମଙ୍ଗଳ କାମନା କରିକି ସାବିତ୍ରୀ ବ୍ରତ କରିଥିଲେ। ଦିନସାରା ଉପାସ ରହିକି ସ୍ୱାମୀଙ୍କୁ ପୂଜା କରବାର ପରେ ତାଙ୍କ ନୁ ଆଶୀର୍ବାଦ ନେଇଥିଲେ ଆର୍ ତାଙ୍କରି ବ୍ରତ ଲାଗି ସବୁ ସାମାନ ଯୋଗେଇ ଦେଇଥିଲେ ବଲାଙ୍ଗୀରର ମା ଶକ୍ତି ସଂଗଠନ। ମ୍ୟାଡ଼ାମଟେ ଆଣିଲେ ମୋତେ ଜେଲ ନଥିଲୁ ଯେ ମ୍ୟାଡ଼ାମ ଆଣିକରି ଇନ ରଖିନେଲି। ସେ ମା ମା ଧର୍ମକାରୀ, ସେ ଧର୍ମକାରୀ ମା ଆଣିଛନ୍ ମୋତେ। ଭଲ ଲାଗୁଛି, ଭଲ ଲାଗୁଛି। ଗାଁ ନ ଯେନ୍ତା ପୂଜା କରସୁ ସେନ୍ତା ପୂଜା କରନାକେ ଭଲ ଲାଗ୍ଲା। ଅକେଜନ ଆମର ବହୁତ ପାଳନ ହେସି, ପୁଅଜୁତିଆ ବି ହେସି। ଯେନ୍ ମାଆମାନଙ୍କର ପୁଅମାନେ ଛାଡ଼ି ଦେଇକରି ଇନେ ପୁଅମାନେ ଘରେ ଅଛନ୍ ଆର୍ ମାଆମାନେ ଇନେ ଅଛନ୍। ପୁଅମାନେ ନି ଥିଲେ ବି ତାଙ୍କର ମାନେ ମଙ୍ଗଳ କାମନା କରିକରି ଇନେ ପୁଅଜୁତିଆ କରସନ୍। କିନ୍ତୁ ସାବିତ୍ରୀ ଅମାବାସ୍ୟା ଇଟା ପହଲା କରି ଆମର ଇନ ଆମର ଲତା ମ୍ୟାଡ଼ମଙ୍କର ପ୍ରୟାସରେ ଇଟା ଇଟା ଆଜି ଇଟା ହେଇଛେ। ଆଜିର୍ ଦିନରେ ଇଟା ପାଳନ କରବାର ଉଦ୍ଦେଶ୍ୟ ହଉଛେ, ଇ ବୁଢ଼ା ବୁଢ଼ୀ ଘରେ ଥାଇକିରି ଯେନ୍ ବ୍ରତ ପାଳନ କରତେ ଯେନ୍ ଖୁସି ସେମାନେ ପାଏତେ, ସେ ଖୁସିରୁ ସେମାନେ ବଞ୍ଚିତ ନାଇଁ ହଉନ୍ ବୋଲିକିରି ଆମର ମା ଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଇଟା ଗୋଟେ ଛୋଟିଆ ପ୍ରୟାସ ଆମେ କଲୁ। ଇନେ ଯେନ୍ ଦୁଇଟା ଯୁଡ଼ି ବୁଢ଼ା ବୁଢ଼ୀ ଅଛନ୍, ଖାଲି ସେଇ ଦୁଇଟା ଯୁଡ଼ିରେ ନେ ଯେତ୍କି ବି ଇନେ ଆଶ୍ରମରେ ଅଛନ୍, ଆଜି ଗୋଟେ ପବିତ୍ର ଦିନରେ ଇ ମାହୋଲରୁ କେହି ବି ବଞ୍ଚିତ ନାଇଁ ହଉନ୍, ଇଟା ଆମର ଗୋଟେ ଉଦ୍ଦେଶ୍ୟ ଆଉ ଆମର ଗୋଟେ ଏଇଟା ପ୍ରୟାସ ମାତ୍ର। ସିଆଡ଼େ ସମ୍ବଲପୁରନେ ବି ଶଙ୍ଖା ସିନ୍ଦୁର ପିନ୍ଧିକିନା ସାବିତ୍ରୀ ବ୍ରତ କରିଛନ୍ କିନ୍ନରମାନେ। ଫଲମୂଲ ଭୋଗ ଲଗେଇକି ରୀତିନୀତି ସଙ୍ଗେ ପୂଜାର୍ଚ୍ଚନା କରିଛନ୍। ସଧବା ନାରୀର ପ୍ରତୀକ ସିନ୍ଦୁରକେ ମଥାନେ ଲଗାଲୁଗି ହେଇକି ବନେ ଉତ୍ସବଥି ସାବିତ୍ରୀ ବ୍ରତ କରିଛନ୍। ଆମ ଗୁରୁ ପାଇଁ କରୁ ଆମେ ସାବିତ୍ରୀ ବ୍ରତ, ଯେମିତିକି ମହିଳାମାନେ ତାଙ୍କର ସ୍ୱାମୀ ପାଇଁ କରନ୍, ଆମେ ଆମର ଗୁରୁ ପାଇଁ କରୁ। ତାଙ୍କ ସବୁ ମଙ୍ଗଳ ହଉ, ମଙ୍ଗଳମୟ ହଉ, ସେଥିପାଇଁ ଆମେ କରୁ। ନାରୀମାନେ ଯେନ୍ତା ତାଙ୍କ ସ୍ୱାମୀ ଲାଗି ସାବିତ୍ରୀ ବ୍ରତ କରୁଛନ୍, ସେନ୍ତା ଆମେ ଆମ ଗୁରୁମାନଙ୍କର ଲାଗି କରୁ। ଆମର ତ କିଏ ନାହିଁ, ଆମ ଗୁରୁ ହିଁ ଆମ ସ୍ୱାମୀ, ଆମ ଗୁରୁ ହିଁ ଆମ ମାତା, ଆମ ଗୁରୁ ହିଁ ଆମ ପିତା। ତାଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ କରୁ, ତାଙ୍କର ଆଶୀର୍ବାଦ ଆମ ଉପରେ ଥିବା ବୋଲି ସେଥିପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁ। ପୂଜାରେ ଆମେ ନିଜ ଗୁରୁଙ୍କ ଦୀର୍ଘାୟୁମାନଙ୍କ ପାଇଁ କାମନା କରି ବ୍ରତକୁ ପାଳନ କରିଥାଉ। ଗୁରୁ ହେଉଛନ୍ତି ଆମର ସବୁକିଛି, ଯିଏ ହେଉଛି ମାତା ପିତା। ଆମେ ଭାଇବନ୍ଧୁଙ୍କୁ ଛାଡ଼ିକି ତାଙ୍କ ଆଶ୍ରୟରେ ଆମେ ଆଶ୍ରୟସ୍ଥଳୀ ଭାବେ ରହିଥାନ୍ତୁ। ସେ ଆମର ଦୁଃଖ ସୁଖରେ ସାଥ ଦେଇକି ଆମର ଜୀବନକୁ ଅତିବାହିତ କରିଥାନ୍ତି। ସେଥିପାଇଁ ଆମେ ଗୁରୁଙ୍କୁ ପ୍ରଣିପାତ କରି ଆମେ ଏହି ପୂଜାଟିକୁ ଆରମ୍ଭ କରିଥାଉ। ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତଙ୍କର ସାଙ୍ଗେ ତରୁଣ ସାହୁ ଆର୍ ସମ୍ବଲପୁରନୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।